बालेश्वर जिला कांग्रेस राष्ट्रीय मजदूर कांग्रेस ओडिशा पावर सेक्टर टेक्निकल एम्प्लॉयज यूनियन एवं ऑल ओडिशा मीटर रीडिंग एसोसिएशन बालेश्वर शाखार मिलित आनुकूल्य गुरुवार 18 तारीख दिवसव्यापी टाटा पावर मुख्य कार्यालय सम्मुखें 30 दफा दाबी ने एक प्रतिवाद सभा और प्रतीकात्मक धारणा अनुष्ठित हो जाए। जिला कांग्रेस कमिटी सभापति संजीव गिरी यह अवसर में कही कि केन्द्र रे सानो भाई नरेंद्र मोदी जहाँ कहते ओडिशा रे तांको बड़ भाई नवीन पटनायक से ही अनुसार सबकिछि काम करुछंती। 1947 मसीहा देश स्वाधीनता हेबा बेले ओडिशा रे किंबा भारत रे छुंची कारखाना टीए नथिबा बेले विगत 60 वर्ष मध्य रे कांग्रेस क्षमता रे रही बीएसएनएल इसरो एयर इंडिया इंडियन एयरलाइंस बीएचईएल एसएआईएल भोडी प्राय 46 राष्ट्रीय उद्योग प्रस्तुत कर कोटी कोटी श्रमिक और कर्मचारी को निजुक्ति देखा धारणा कराई एम्प्लॉयज वर्कर्स यूनियन तरफ कांग्रेस तरफ आईएनटीसी तरफ प्रमुख दाबी हूँ जो भाई भाव में टाटा पावर को राज्य सरकार जौतुक सह झी विदा कला भाया दर बढ़े ତାଙ୍କ ହାତକୁ ବିକ୍ରି କରିଦେଲେ ପ୍ରଥମେ ଦର ବଢ଼େଇଲେ ତାପରେ ବିକ୍ରି କରିଦେଲେ ସେ ବିଦ୍ୟୁତ ବିଲ୍ ବିଦ୍ୟୁତର ଯେଉଁ ଶୁଳ୍କ ସେଟା କମେଇବା ଏବଂ ଆପଣଙ୍କର ମିଟର ରିଡିଂରେ ଯେଉଁ ପ୍ରକାର ଚଞ୍ଚକତା ଚାଲିଛି ସେଟାକୁ କରିବା ଏବଂ ଏମ୍ପ୍ଲୋଇଜ୍ ମାନଙ୍କ ଯେଉଁ ଏମ୍ପ୍ଲୋଇଜ୍ ମାନେ ଅଛନ୍ତି ସେମାନେ ଜୀବନକୁ ବାଜି ଲଗେଇ କାମ କରୁଥିଲେ ସୁଦ୍ଧା ଆଜି ସେମାନଙ୍କୁ ଛଟେଇ କରାହେଉଛି ବାହାର ରାଜ୍ୟରୁ ଲୋକ ଆଣିକି କାମ କରାହେଉଛି। एम्प्लॉयज मानकर विभिन्न समस्या अच्छी जहाँ आईएनटीसी रो सभापति सहित अच्छा से आपको पुंगानुपुंग भाव में कहे और जो भाई भाव में बाहर राज्य कंट्राक्टर को अणा होटी जो कंट्राक्टर भाई मैंने काम करते आज बेकार संपूर्ण गोटे मानने एकछत्रवाद शासन व्यवस्था भितर को देश को निठी नरेंद्र मोदी नौकरी नवीन पट्टनायक नवयुक्त आरंभ कर नवीन पट्टनायक वर्तमान आज निज कंट्रोल वास्तव ना ସିଏ ବର୍ତ୍ତମାନ ବିଜେପିର ଏଜେଣ୍ଟ ମାନଙ୍କ ଦ୍ୱାରା ତେଣୁ ଏହାକୁ ଆଉ କଂଗ୍ରେସ ଦଳ ତୀବ୍ର ବିରୋଧ କରୁଛି। ସେହି ପରିପ୍ରେକ୍ଷୀରେ ଆଜିକା ଆଇଏନ୍ଟିସି ସହିତ ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କ ସଂଗଠନ ସହିତ ଆଜିର ଆନ୍ଦୋଳନ ବିକ୍ଷୋଭ। ମାତ୍ର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀ ଗ୍ରୁପ୍ ଅମ୍ବାନୀ ଗ୍ରୁପ୍ ଟାଟା ପାୱାର ଓ ବିର୍ଲା ଗ୍ରୁପ୍କୁ ଏସବୁ ବିକ୍ରି କରି ଦେଉଛନ୍ତି। ଆଧୁନିକ ଯୁଗରେ ଜୀବନ ଚର୍ଯ୍ୟା ପାଇଁ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତିରକ୍ଷା ଏବଂ ଏହା ସହିତ ବିଦ୍ୟୁତର ନିରନ୍ତର ସେବାର ଆବଶ୍ୟକତା ରହିଥିବା ବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର ଏସବୁକୁ ଘରୋଇ କମ୍ପାନୀ ହାତରେ ଟେକି ଦେଉଛନ୍ତି। ଏହି ପ୍ରତିବାଦ ସଭାରେ ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲୟ ୟୁନିୟନର ସଭାପତି ଚନ୍ଦ୍ର ବେହେରା ଯୋଗ ଦେଇ କହିଥିଲେ କି ରିଲାଏନ୍ସ କମ୍ପାନୀ ବିଦା ହେଲା ପରେ ଟାଟା ପାୱାର ଶ୍ରମିକ ମାରଣ ନୀତି ଛାଡ଼ି ଶ୍ରମିକଙ୍କ ସ୍ୱାର୍ଥ ବୁଝିବ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ଫଳ ଓଲଟା ହୋଇଛି। ପୂର୍ବରୁ ଯେଭଳି ଶ୍ରମିକ ଓ କର୍ମଚାରୀ ଶୋଷଣ ଶିକାର ହେଉଥିଲେ ଏବେ ମଧ୍ୟ ତାହା ଚାଲିଛି। ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ରାଜ୍ୟ କଂଗ୍ରେସ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ମହିଳା ରାଷ୍ଟ୍ରୀୟ ମଜଦୁର ସଭାପତି ବାସନ୍ତୀ ସାମଲ, ରାଜକୁମାର ସାମନ୍ତ, ସୁଭାଷ ଚନ୍ଦ୍ର ପୁଷ୍ପାଳକ, ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀ, ଗୁରା ବେହେରା, ସନ୍ତୋଷ କୁମାର ପୁହାଣ, ରମେଶ ଚନ୍ଦ୍ର ପ୍ରଧାନ, ମଦନ ମୋହନ ସ୍ୱାଇଁ, ଚିତ୍ତରଞ୍ଜନ ଦାସ, ଦେବରାଜ ବେହେରା, ସୁଶାନ୍ତ କୁମାର ସାହୁ, ସରୋଜ କୁମାର ପ୍ରଧାନ, ବାସୁଦେବ ମାଝି, ଦିଲୀପ କୁମାର ମହାନ୍ତି, ରବୀନ୍ଦ୍ର କୁମାର ଦଡ଼େଇ, ଜୀବନ ବେହେରା, ଦେବେନ୍ଦ୍ର ଦଡ଼େଇ, ଲିଙ୍ଗରାଜ ଦାସ, ଦେବେନ୍ଦ୍ର କୁମାର ଦାସ, ତପନ କୁମାର ଅଗସ୍ତି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଟାଟା ପାୱାରକୁ ଆମେ ଏକଥା ଜଣାଇ ଦେବାକୁ ଚାହୁଁଛୁ, ତାର ଶାସନ ଶୈଳୀ ତାର କାର୍ଯ୍ୟଶୈଳୀରେ ବାଲେଶ୍ୱର ନିଷ୍କର ଥିଲା ଏବଂ କର୍ମଚାରୀମାନେ ଯେଉଁମାନେ ନିଷ୍କର ଥିଲେ ବା ଟିଫିନ୍ ଦିଏ ସମସ୍ତେ ଅସନ୍ତୁଷ୍ଟ ଦାବୁଛି। କାରଣ ସିଏ ତା ମନ ବି କରୁଛି, ପ୍ରୋଭିଡେଣ୍ଟ ଫଣ୍ଡ ପଇସାର ହିସାବ ଦେଉନାହିଁ, ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ତାର ହିସାବ ଦେଉନାହିଁ। ଏଥିପାଇଁ ଆମେ ପାଠ ପଢ଼ିଲା ବେଳେ ପଢ଼ିଥିଲୁ ଯେ କାବୁଲିବାଲା କାବୁଲିବାଲା ନିଆଁରେ ଚଳିଛି। ଓଡ଼ିଶା ସରକାରଙ୍କୁ ମୁଁ ଏକଥା ପଚାରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଯେତେବେଳେ ଓଡ଼ିଶା ସରକାର ଦ୍ୱାରା ଏ ପରିଚାଳିତ ହେଉଥିଲା ସିଧାସିଧି, ସେତେବେଳେ କାହିଁକି ଯେଉଁ ଆମର ବିଏସ୍ଟି ବିଲ୍ ଯେଉଁଦିନ ମିଳିବ ସେଇଦିନ ଯଦି ପେମେଣ୍ଟ କରିଦିଆଯାଏ ତାହେଲେ ତାକୁ ଗୋଟେ ରିବେଟ୍ ଦିଆହେଉଛି 2% ରିବେଟ୍। ଇଏ ବର୍ତ୍ତମାନ ଟାଟା ପାୱାର ସେ ରିବେଟ୍ ପଇସାରେ ଆମମାନଙ୍କୁ ଦରମା ଦେଉଛି ଏବଂ ବାକି ପଇସାକୁ ସେ ଚଳୁଛି। ମିଟର ରିଡିଂ ମଧ୍ୟ ଠିକ୍ ରାସ୍ତାରେ କରୁନାହିଁ, ମିଟର ରିଡିଂ ଭୁଲ ରାସ୍ତାରେ କରୁଛୁ। ମିଟର ରିଡିଂ ଯେଉଁମାନେ କାମ କରୁଛନ୍ତି ସେ ଟାଟା ପାୱାରଠାରୁ ପଇସା ନେଲାବେଳେ ପୁରା ଦରମା ନେଲାବେଳେ ତାଙ୍କୁ ପିସ୍ରେ ଦରମା ଦେଉଛୁ। ଆମେ ଗତ 2 ମାସ ପୂର୍ବରୁ 24 ଦଫା ଦାବିରେ ଆମେ ଆନ୍ଦୋଳନ ତାଙ୍କୁ ଯେଉଁ ଡିମାଣ୍ଡ ଦେଇଥିଲୁ ସେ ଡିମାଣ୍ଡରେ ଆମ କୌଣସି ଆଲୋଚନା ପାଇଁ ଇନଭାଇଟ୍ ନ କରିବା, କୌଣସି ଆମର ଡିମାଣ୍ଡ ବା ଆମର କଥାକୁ କୌଣସି ଗ୍ରହଣ ନକରି ଆମକୁ ନ ଡାକିବା,
नौ डाक आम बाध्य आंदोलन बसिलु जो चौबीस दफा दाबी अच्छी एक नंबर अच्छी पंद्रह कोड़े वर्ष धरी जो ठिकार जो भाई मैंने काम करेगुलाइज कार्ड को ने तार एक डिमांड आम कर जो रेगुलर भाई मैंने चाकरी कर जो एरियर पाइबा प्रमोशन टाउट करती जेकोसी कि एम एस पी एस जो रूल अच्छे नदवा जिते गुड़े कम आम अच्छी टोटाल न शुणा ये आज आम दुखर विषय।